ଆମ ପୃଥିବୀ ବହୁତ ଗୁଡ଼ିଏ ସୁନ୍ଦର ରହସ୍ୟରେ ପରିପୂର୍ଣ୍ଣ। ଏମିତି ରହସ୍ୟ, ଯାହାକୁ ଆଜି ଯାଏ କେହି ସମାଧାନ କରିପାରି ନାହାନ୍ତି। ତ ସାଙ୍ଗମାନେ, ଆଜି ଆମେ କଥା ହେବା ସେମିତି କିଛି ଅଦ୍ଭୁତ ସ୍ଥାନ ଗୁଡ଼ିକ ବିଷୟରେ, ଯାହା ଆପଣମାନଙ୍କ ଦୃଷ୍ଟିରେ ସତ୍ୟ ନୁହେଁ, ବରଂ ସ୍ୱପ୍ନ ପରି ଅନୁଭୂତ ହେବ। ଯଦି ଆପଣମାନେ ମଧ୍ୟ ସେହି ସ୍ଥାନ ଗୁଡ଼ିକ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଆମେ ସେଇଭଳି କିଛି ରହସ୍ୟମୟ ସ୍ଥାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ସ୍ଥାନଟିର ନାମ ଲେକ୍ ହିଲିୟର। ଏହା ଅଷ୍ଟ୍ରେଲିଆ ଦେଶରେ ଅବସ୍ଥିତ। କଥାରେ ଅଛି, ପାଣିର କୌଣସି ରଙ୍ଗ ନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏପରି ଏକ ହ୍ରଦ ବିଷୟରେ କହିବି, ଯାହାର ରଙ୍ଗ ଗୋଲାପୀ ଅଟେ। ଏହି ହ୍ରଦ ଅଷ୍ଟ୍ରେଲିଆର ପଶ୍ଚିମ ଭାଗରେ ଅବସ୍ଥିତ। ଏହା ଏକ ଅତ୍ୟନ୍ତ ଛୋଟ ହ୍ରଦ, ଯାହାର କ୍ଷେତ୍ରଫଳ ମାତ୍ର 600 ମିଟର। ହିଲିୟର ଲେକ୍ରେ ଥିବା ଡୋନାଲିଆ ସଲିନା ମାଇକ୍ରୋ ଅର୍ଗାନିଜମର କାରଣରୁ ଏହାର ରଙ୍ଗ ଗୋଲାପୀ ହୋଇଥାଏ। ଏହି ହ୍ରଦରେ ଲବଣର ପରିମାଣ ପ୍ରଚୁର ଥିଲେ ମଧ୍ୟ ଆପଣ ଏଠାରେ ସୁଇମିଂ ଏବଂ ଗାଧୋଇବାର ମଜା ନେଇପାରିବେ। ଏହି ହ୍ରଦଟି ଗୋଲାପୀ ହ୍ରଦ ନାମରେ ମଧ୍ୟ ପରିଚିତ। ଆପଣମାନେ କେବେ ବରଫରେ ତିଆରି ଗୁମ୍ଫା ଦେଖିଛନ୍ତି? ଏହି ଗୁମ୍ଫା ୟୁରୋପର ଏକ ଦ୍ୱୀପ ଆଇସଲ୍ୟାଣ୍ଡରେ ଅବସ୍ଥିତ। ଏହି ଗୁମ୍ଫାର ଲମ୍ବ 320 ଫୁଟରୁ ବି ଅଧିକ। ଏହି ଗୁମ୍ଫା ଉପରରୁ ତଳ ଯାଏ ବରଫରେ ତିଆରି। ଏହି ଜାଗାଟିରେ ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଏହି ଗୁମ୍ଫାର ରଙ୍ଗ କେତେବେଳେ ଧଳା, କେତେବେଳେ ନୀଳ ମଧ୍ୟ ଦେଖାଯାଇଥାଏ, ଯାହା ଦେଖିବାକୁ ଅତି ସୁନ୍ଦର ଲାଗେ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ତିଆଞ୍ଜି ପର୍ବତମାଳା। ଆମ ପଡ଼ୋଶୀ ଦେଶ ଚୀନରେ ଏହା ଅବସ୍ଥିତ। ସମସ୍ତ ବିଶ୍ୱ ଏହାକୁ ସନ୍ ଅଫ୍ ହେଭେନ୍ କିମ୍ବା ତିଆଞ୍ଜି ପର୍ବତମାଳା ନାମରେ ଜାଣିଅଛି। ଏହି ପର୍ବତକୁ ଦେଖି ଆପଣ କିଛି ସମୟ ପାଇଁ ଏକ ଅନ୍ୟ ଦୁନିଆରେ ଥିବା ଭଳି ଅନୁଭବ କରିବେ। ଏହି ସ୍ଥାନରେ ମାର୍ବଲର ଅନେକ ବଡ଼ ବଡ଼ ପାହାଡ଼ ରହିଛି, ଯାହା ମଧ୍ୟରୁ ସବୁଠୁ ବଡ଼ ପର୍ବତଟିର ଉଚ୍ଚତା ସମୁଦ୍ର ପତନ ଠାରୁ 1262.5 ମିଟର ଅଟେ। ଏହି ସ୍ଥାନର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏଠାକାର ତାପମାତ୍ରା କିଛି ସମୟ ବ୍ୟବଧାନରେ ପରିବର୍ତ୍ତନ ହୋଇଥାଏ। ଡୋର୍ ଟୁ ହେଲ୍, ନର୍କର ଦ୍ୱାର। ଏହା ତୁର୍କମେନିସ୍ତାନର ଦରବେଜ ଗ୍ରାମରେ ଦେଖିବାକୁ ମିଳିଥାଏ। ଏହା ଏକ 230 ମିଟରର ଗର୍ତ୍ତ, ଯେଉଁଥିରେ 1971 ମସିହାରୁ ଲଗାତାର ପ୍ରାକୃତିକ ଭାବରେ ନିଆଁ ଜଳୁଅଛି। ଏହି ଗ୍ରାମଟି ମରୁଭୂମି ସ୍ଥାନରେ ଅବସ୍ଥିତ, ଯେଉଁଠାରେ ତୁର୍କମେନିସ୍ତାନର 14% ଲୋକ ବସବାସ କରନ୍ତି। 1971 ମସିହାରେ ପୂର୍ବ ସୋଭିଏତ ସଂଘର ବୈଜ୍ଞାନିକମାନେ ଏହି ସ୍ଥାନକୁ ତୈଳ ଏବଂ ଗ୍ୟାସର ସନ୍ଧାନରେ ଆସିଥିଲେ ଏବଂ ଦରବେଜ ଗ୍ରାମରେ ଥିବା ଏହି ସ୍ଥାନକୁ ଡ୍ରିଲିଂ କରିବା ପାଇଁ ଚୟନ କଲେ। ଡ୍ରିଲିଂ କରିବାର କିଛି ସମୟ ପରେ ଏହି ସ୍ଥାନଟି ଭୁଶୁଡ଼ି ପଡ଼ିଲା ଓ ଏଠାରେ 230 ମିଟର ଚଉଡ଼ା, 65 ମିଟର ଗଭୀର ଏକ ଗର୍ତ୍ତ ସୃଷ୍ଟି ହେଲା। ଏହାଦ୍ୱାରା କୌଣସି ପ୍ରକାର ପ୍ରାଣହାନି ତ ଘଟିଲା ନାହିଁ, କିନ୍ତୁ ସେହି ସ୍ଥାନରୁ ପ୍ରଚୁର ପରିମାଣର ମିଥେନ୍ ଗ୍ୟାସ୍ ନିର୍ଗତ ହେଲା। ବୈଜ୍ଞାନିକମାନଙ୍କ ନିକଟରେ ଏହାକୁ ବନ୍ଦ କରିବାର ଦୁଇଟି ଉପାୟ ଥିଲା: ଏହି ଗର୍ତ୍ତକୁ ପୋତିଦେବା କିମ୍ବା ଏଠାରେ ନିଆଁ ଲଗାଇଦେବା। ବୈଜ୍ଞାନିକମାନେ ଦ୍ୱିତୀୟ ରାସ୍ତାକୁ ଆପଣାଇ ନେଲେ। ଏଠାରେ ନିଆଁ ଲଗାଇଦେଲେ। ସେବେଠୁ ଆଜି ଯାଏ ସେଠାରେ ଅନବରତ ନିଆଁ ଜଳୁଛି। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।